ଆଡ଼ଜଷ୍ଟ କର, କଲେ ନା ହବ ଆଉ। ମାଲିକ ପଇସା ଖର୍ଚ୍ଚ କରି ଆଣିଲେ କ'ଣ କରିବା କହୁନ। ହେଲା ରାତ ସଲିଡ ହବା। ଟିକେ ସ୍ପିଡ୍ ସେ କରୁନି, ସେ କଲେ ହବ, ସେ ଯାଏ ଜୋର, ସେ ସେତିକିଆ ହେଇଯିବ, କିଛି ଅସୁବିଧା ହେଇଗଲା ତ ହବ। ସେ ସ୍ପିଡ୍ କରୁନି ହେଲା, ହେଲା ତା ସିଏ ସେତିକି ଚଲାଉଛି ସ୍ମୁଥରେ ବୋଲେ ଗାଡ଼ି ଉପରେ ପ୍ରେସର ପଡ଼ିବନି। ସିଏ ତ ଚଲାଉଛି, ତମ ଗାଡ଼ି ଉପରେ କେବେ ହେଲେ ପ୍ରେସର ପଡ଼ିବ, ସେଇଟା ଠିକ୍ ଚଲାଉଛି ବୁଝିଲ ନା ନାହିଁ। ହାଇ ସ୍ପିଡ୍ କରିଦେଲେ କ'ଣ ହବ,